ବରହମପୁର ସଂସଦୀୟ କ୍ଷେତ୍ରର ସମସ୍ତ ବିଧାନସଭା ଆସନ ଏବଂ ବରହମପୁର ଏମ୍ପି କନ୍ଷ୍ଟିଚୁଏନ୍ସି ସମ୍ପର୍କରେ ଆଗାମୀ ନିର୍ବାଚନରେ କିଭଳି ଭାବରେ ରଣନୀତି ହେବ, ପ୍ରସ୍ତୁତି କ'ଣ ଅଛି ସେ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଗଲା ଏବଂ ଆମ ସହିତ ପ୍ରଣବ ପ୍ରକାଶ ଦାସ ଆମର ଅବଜର୍ଭ ସାଂଗଠନିକ ସମ୍ପାଦକ ଉପସ୍ଥିତ ଥିଲେ, ମାନସ ମଙ୍ଗରାଜ ଯିଏ ଅବଜର୍ଭର ଅଛନ୍ତି ସେ ମଧ୍ୟ ଥିଲେ, ଏମ୍ପି ଚନ୍ଦ୍ରଶେଖର ସାହୁ ଏବଂ ବିଧାୟକମାନେ ସିନିୟର ନେତୃବୃନ୍ଦମାନେ ସମସ୍ତେ ଉପସ୍ଥିତ ଥିଲେ। ଆଗାମୀ ଦିନରେ ବିଜୁ ଜନତା ଦଳ କିଭଳି ଭାବରେ ସେ ଆସନ ଗୁଡ଼ିକରେ ସଫଳତା ହାସଲ କରିବ ସେ ସମ୍ପର୍କରେ ଆମେ ପୁଙ୍ଖାନୁପୁଙ୍ଖର ଆଲୋଚନା କରିକି ପଦକ୍ଷେପ କିଭଳି ପାରଳାଖେମୁଣ୍ଡି ମୋହନା ସବୁ ଆସନରେ ବରହମପୁର ସଂସଦ କ୍ଷେତ୍ର ସମସ୍ତ ଆସନ ସମ୍ପର୍କରେ ଆଲୋଚନା କରାଗଲା ଏବଂ ବିଜୁ ଜନତା ଦଳର କିଭଳି ଭାବରେ ସଫଳତା ଆସିବ ଆସନ ଗୁଡ଼ିକରେ ସେ ସମ୍ପର୍କରେ ଆଲୋଚନା କଲା।